ଇଞ୍ଜିନିୟର ଛାତ୍ରଙ୍କ ଜୀବଜନ୍ତୁଙ୍କ ପ୍ରତି ଦୁର୍ବଳତା। 10 ବର୍ଷର ଚାକିରି ଛାଡି ଛେଳି ମେଣ୍ଢା ପାଳନ କଲେ। 2021 ମସିହାରୁ ଆରମ୍ଭ କରୁଛନ୍ତି ଏହି ବ୍ୟବସାୟ। ପାଠ ପଢିଲେ, ଇଞ୍ଜିନିୟର ହେଲେ, ମୁମ୍ବାଇରେ ରହି ଚାକିରି ବି କଲେ, ହେଲେ ଲକଡାଉନ ପରେ ଗାଁକୁ ଆସି ଆଉ ଚାକିରିକୁ ଫେରିଲେନି। ଗାଁରେ ଛେଳି ଫାର୍ମ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ମଧ୍ୟ ନିଯୁକ୍ତି ଯୋଗାଇଛନ୍ତି। ଏହି ଉଚ୍ଚଶିକ୍ଷିତ ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବିଡ଼ିପୁର ଶାସନ ଗ୍ରାମର ସନ୍ତୋଷ କୁମାର ରଥ। ସାର୍, ମୋର ଏଜୁକେସନ୍ ହେଲା ପ୍ଲସ୍ ଟୁ ସେକେଣ୍ଡ ଇୟର ସରିଲା ପରେ ମୁଁ ଇନ୍ଷ୍ଟ୍ରୁମେଣ୍ଟରେ ଡିପ୍ଲୋମା କରିଛି। ସାର୍, ପଶୁପତି ମୋର ପିଲାଦିନରୁ ହିଁ ଆଗ୍ରହ ଥିଲା, ପଶୁ ପକ୍ଷୀ ଜିନିଷ ପ୍ରତି ମୋର ପିଲାଦିନରୁ ବି ଆଗ୍ରହ ଥିଲା। ତୁ ଏମିତି ଘରେ ଆଣିକିରି ପାଳିଲେ ଘରେ ଗେଜେ ଗେଜେ ହେବାର ପସନ୍ଦ କରିବାର ନାହିଁ, ବ୍ରାହ୍ମଣ ପିଲା ହେଇକିରି ଏ ଜିନିଷ କାହିଁକି କରୁଛୁ ବୋଲି। ଆଉ ଆଜି ବି ଏ ଜିନିଷଟା ମୁଁ କରୁଛି ତ ବହୁତ ଲୋକଙ୍କର ପ୍ରଶ୍ନ ଆସୁଛି କି ବ୍ରାହ୍ମଣ ପିଲାଟେ ହେଇକିରି ଛେଳି କାହିଁକି କଲ, ଗାଈ କମି ରଖିଲନି ବୋଲିକିରି। ଏ ଜିନିଷଟା ସମସ୍ତଙ୍କର ମନରେ ଅଛି, ତ ଲୋକଙ୍କର କାମ ଲୋକେ କହିବେ। ସେ ଯୁକ୍ତ 2 ପଢ଼ିବା ପରେ ଇନ୍ଷ୍ଟ୍ରୁମେଣ୍ଟ ଡିପ୍ଲୋମା କରିବା ପରେ ମୁମ୍ବାଇର ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। 10 ବର୍ଷ ଧରି ଚାକିରି କରିବା ସମୟରେ କରୋନା ଆସିଥିଲା, ସେ ବାଧ୍ୟ ହୋଇ ନିଜ ଗାଁକୁ ଫେରିଥିଲେ। କିଛି ମାସ ଗାଁରେ ରହିବା ପରେ ବ୍ୟବସାୟ ପ୍ରତି ମନ ବଳାଇଥିଲେ। ପିଲାବେଳୁ ପଶୁପକ୍ଷୀଙ୍କ ପ୍ରତି ଅହେତୁକ ଭଲ ପାଇବା ରହିଥିବାରୁ ସ୍ୱଛେଳି ପାଳନ କରି ବ୍ୟବସାୟ ଆରମ୍ଭ କରିବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ଘରଲୋକ ଛେଳି ପାଳନ କରିବାକୁ ନାପସନ୍ଦ କରିଥିଲେ। ଶେଷରେ ଭଉଣୀ ଓ ଜ୍ୱାଇଁ ସନ୍ତୋଷକୁ ବ୍ୟବସାୟ କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲେ। ବେଲକୁଣ୍ଠା ବ୍ଲକ ବାଲିଭା ଗାଁରେ ଥିବା ଭଉଣୀ ଜ୍ୱାଇଁ ଛେଳି ଫାର୍ମ କରିବା ପାଇଁ ଜାଗା ଦେବା ସହ ରହିବା ପାଇଁ ଘର ଦେଇଛନ୍ତି। 2021 ମସିହାଠାରୁ 7 ଛେଳି ପାଳନ କରିବା ଆରମ୍ଭ କରିଥିଲେ। ଏବେ 2 ବର୍ଷ ମଧ୍ୟରେ ଫାର୍ମର 60 ଛେଳି ରହିଥିବା କହିଛନ୍ତି ସନ୍ତୋଷ। ଛେଳି ଚାଷ ମୁଁ ଆରମ୍ଭ କଲି 2021 ମାର୍ଚ୍ଚ 5 ତାରିଖରୁ ଆରମ୍ଭ କଲି। ମୁଁ କେମିତି ସେ ମୋତେ ମୋ ପାଖରେ ଜାଗା କିଛି ନଥିଲା, ତ ଜାଗା କିଛି ନଥିଲା ତ ମୁଁ ଆମର ଭିଣେଇକି ଆଉ ନାନୀଙ୍କୁ କହିଲି ଏ ଜିନିଷଟା ତ କରିବା ବୋଲିକିରି। ତ ତାଙ୍କେ ନା କହିଲେ ଏ ଜିନିଷ କାହିଁ କରିବୁ, ତ ମୁଁ କହିଲି ନାଇଁ ମୋର ଇଚ୍ଛା ଅଛି, ଆପଣ ତମର ତ ଜାଗା ଅଛି ଆଉ ସେ ଜାଗା ମୋତେ ଦେଲେ ମୁଁ କରନ୍ତି ବୋଲିକିରି। ଆଉ 3 ବର୍ଷ ପାଇଁ ମୁଁ ଟାଇମ୍ ମାଗିଥିଲି, ତ ତାଙ୍କେ ରାଜି ହୋଇଥିଲେ। ଆଉ ମୋ ଛେଳି ଚାଷରେ ତାଙ୍କ 2 ଜଣର ବଡ଼ ରୋଲ, 14 ଛେଳିରୁ ଆରମ୍ଭ କରିଥିଲି ପିଲା ବଡ଼ କରି, ବର୍ତ୍ତମାନ ମୋର 56 ଛେଳି ଅଛନ୍ତି। ମାତ୍ର 1.5 ଲକ୍ଷ ଟଙ୍କାରୁ ବ୍ୟବସାୟ ଆରମ୍ଭ କରିଥିଲେ। ଫାର୍ମ କରିବା ସହ 7 ଛେଳି ଓ ଛୁଆକୁ କିଣି ଆଣି ବ୍ୟବସାୟ କରିବା ଆରମ୍ଭ କରିଥିଲେ। ବ୍ରାହ୍ମଣ ପରିବାରର ହୋଇଥିବାରୁ ଲୋକେ ଟାହି ଟାପରା କରିବା ସହିତ ଛେଳି ବ୍ୟବସାୟକୁ ନାପସନ୍ଦ ମଧ୍ୟ କରିଥିଲେ। ଏସବୁକୁ ଖାତିର ନ କରି ନିଜର ଚୟନ କରିଥିବା କର୍ମପଥରୁ ସେ ଓହରି ନାହାନ୍ତି ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଉଦ୍ୟମ କରି ସଫଳ ହୋଇଛନ୍ତି। ସନ୍ତୋଷ ସକାଳୁ ଉଠି ଛେଳିମାନଙ୍କ ସେବା କରିବା ସହ ସେମାନଙ୍କୁ ଚରାଇବା ପାଇଁ ବାହାରକୁ ନେଇଯାଇଥାନ୍ତି, ସନ୍ଧ୍ୟାରେ ଛେଳିମାନଙ୍କ ସହ ଘରକୁ ଫେରିଥାନ୍ତି। ଏହି କାର୍ଯ୍ୟ ଖୁବ୍ କଷ୍ଟ ହୋଇଥିଲେ ସୁଦ୍ଧା ଚାକିରିରେ ଅନ୍ୟ ପାଖରେ କାମ କରିବା ତୁଳନାରେ ନିଜେ ମାଲିକ ହୋଇ କାମ କରିବାକୁ ସେ ପସନ୍ଦ କରୁଥିବା ସାନ ଭାଇ କୁହନ୍ତି। ଆମେ ଯାହା କିଛି ଭାବିଥିଲୁ ସେ ହିସାବରେ କିଛି କରିପାରିଲୁନି, ତ ସେଥିପାଇଁ ଆମେ ଚାହିଁଲୁ କିଛି ନୂଆ କରିବା, ଜବ୍ ଛାଡ଼ିକିରି ବ୍ୟବସାୟ କରିବା। ଆଉ ତା ହିସାବରେ ମାଲିକଟା ଆଜ୍ଞା ଶୁଣିବାକୁ ଟିକେ ମାଲିକ ଭଲ ଲାଗୁଛି, ଆଉ ସେ ଛେଳି ହଉ କି କୁକୁଡ଼ା ହଉ କି କ'ଣ ହେଉଛୁ, ମାଲିକଟା ମାଲିକ ନିଜ ମାଲିକ ଏ ଜିନିଷଟା ଆଜି ବର୍ତ୍ତମାନ ମୁଁ ବି ଭଲ କମାଉଛି, ସେମିତି କିଛି ଖରାପ ନାହିଁ, କିନ୍ତୁ ହେଲେ ଗୋଟେ ମାଲିକ ବୋଲି ନାଁଟା ଶୁଣିବାକୁ ପାଉନି। ସନ୍ତୋଷଙ୍କ କାର୍ଯ୍ୟକୁ କିଛି ଲୋକ ପସନ୍ଦ ମଧ୍ୟ କରନ୍ତି। ଅଞ୍ଚଳରେ ଛେଳିମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ ଚାଷୀମାନେ ଆସି ସନ୍ତୋଷଙ୍କ ଠାରୁ ପରାମର୍ଶ ନେଇ ଔଷଧ ଦେଇଥାନ୍ତି ଏବଂ ଛେଳିମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଥିବାରୁ ସମସ୍ତେ ଖୁସି ପ୍ରକଟ କରିଛନ୍ତି। ନାହିଁ, ସେ ଏମିତି ବ୍ରାହ୍ମଣ ପିଲା ଏମିତି ଛେଳି ଧନ୍ଦା କରିବ ବୋଲି ଆମେ ହେଲେ ବିଶ୍ୱାସ ନଥିଲା, ତାଙ୍କ ମୁଣ୍ଡକୁ କ'ଣ ଶୁଣିଲା ଆଇକିରି କରୁଛନ୍ତି। ମେଡିସିନ ମଧ୍ୟ କେଉଁଟା ଛୋଟ କେମ୍ପା ହେଲା, କେଉଁଟା ଜାଦା ରୋଗ ହେଲା ହେଲେ ମଧ୍ୟ ତାଙ୍କେ ଆଣିକି ଦେଖୁଛନ୍ତି। ଆଖ ପାଖର ଯେତିକି ଛେଳି ଚରାଳି ଅଛନ୍ତି ସମସ୍ତଙ୍କର ଯାହାର ଯେତେବେଳେ ଛେଳିର ଦେହ ଖରାପ ହୁଏ ପଶୁ ଡାକ୍ତରକୁ ମଧ୍ୟ ପଶୁ ଡାକ୍ତର ଫେଲ୍ ହେଇଯାଆନ୍ତି, ସେ କାମରେ ସିଏ ଯାଇକିରି ସେ ଛେଳିମାନଙ୍କୁ ଟ୍ରିଟମେଣ୍ଟ କରିକିରି ଭଲ କରନ୍ତି ବୋଲି ସବୁ ଆଖପାଖରୁ ପ୍ରାୟ ଲୋକ ତାଙ୍କୁ ଛେଳି ଚରାଳିମାନେ ତାଙ୍କୁ ଡାକନ୍ତି, ଯେଉଁମାନେ ଛେଳି ରଖିଛନ୍ତି। ଏବେ ଯୁବକ ଖୁବ୍ ଆଶାବାଦୀ ରହିଛନ୍ତି ଯେ ସେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ସଂଖ୍ୟାରେ ଛେଳି ପାଳନ କରି ସେ ଲାଭାନ୍ୱିତ ହେବା ସହିତ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିବେ। ବେଲଗୁଣ୍ଠା
ରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।